ଆଜି ମଣିଷ ଭୁଲି ଯାଇଛି ଯେ କାଲି ତାକୁ ମରିବାର ଅଛି। ଏହି ସଂସାରରେ ଏପରି କିଏ ଅଛି ଯିଏ ମୃତ୍ୟୁର ଧାଡ଼ିରେ ଠିଆ ହୋଇନି? ସଂସାରରେ ରହି ଦୁଇଟି ଜିନିଷକୁ କେବେ ବି ଭୁଲିବା କଥା ନୁହେଁ। ଗୋଟିଏ ହେଉଛି ଈଶ୍ୱର ଏବଂ ଅନ୍ୟଟି ନିଜ ମୃତ୍ୟୁ। ଯାହା ଭାଗ୍ୟରେ ଅଛି ନିଶ୍ଚୟ ମିଳିବ, ଯାହା ଭାଗ୍ୟରେ ନାହିଁ ତାହା ଆସି ମଧ୍ୟ ଫେରିଯିବ। ତେଣୁ ଜୀବନକୁ ଏତେ ଦୁଃଖ, କଷ୍ଟ ଓ ଦୁଶ୍ଚିନ୍ତାରେ ଢାଙ୍କି ଦିଅନ୍ତୁ ନାହିଁ। ନା ଆପଣ କିଛି ନେଇକି ଯିବେ, ନା ମୁଁ କିଛି ନେଇକି ଯିବି। ଯାହା ଥିଲା, ଯାହା ଉପାର୍ଜନ କରିଛେ, ସବୁ ଏଇଠି ହିଁ ରହିଯିବ। ତେଣୁ ସଦା ସର୍ବଦା ଖୁସିରେ ରହିବାକୁ ପ୍ରୟାସ ଜାରି ରଖନ୍ତୁ, କାହିଁକି ନା ଦିନେ ନା ଦିନେ ସମସ୍ତଙ୍କୁ ନିଶ୍ଚିତ ଭାବେ ମରିବାକୁ ହେବ। ଧନ ଅର୍ଜନ ଜୀବନର ଶେଷ ଲକ୍ଷ୍ୟ ନୁହେଁ। ଯାହାର ଅଳ୍ପ ଧନ ଅଛି, ଯିଏ ସେଇଥିରେ ସନ୍ତୁଷ୍ଟ, ସିଏ ହିଁ ପ୍ରକୃତ ଧନୀ। ଆମେ ଧନ କେତେ ସଂଗ୍ରହ କଲୁ, କେତେ ଦାନ କଲୁ, ସେଇଥିରୁ ହିଁ ଜଣାପଡ଼ିବ ଆମେ କେତେ ଧନୀ। ଯାହାର ବହୁତ ଧନ ସମ୍ପତ୍ତି ଅଛି ସିଏ ନୁହେଁ, ଯିଏ ଗୁଡ଼ାଏ ପାଇବ ବୋଲି ଆଶା ନ କରୁଛି, ସେ ହିଁ ପ୍ରକୃତ